ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ଭୋଳାବାବାଙ୍କ ଆରାଧନା ପାଇଁ ଫୁଲ, ଫଳ ଓ କ୍ଷୀର ସହିତ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ ଶୈବପୀଠରେ ଲାଗିଥିଲା ଭକ୍ତଙ୍କ ଭିଡ଼। ମହାଦେବଙ୍କୁ ଦର୍ଶନ ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ ଭକ୍ତଗଣ। ପ୍ରଭୁଙ୍କୁ ଆରାଧନା କରି ଦୀପ ଜାଳିଥିଲେ ଶ୍ରଦ୍ଧାଳୁ। ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ଦେବଦେବ ମହାଦେବ। ଏହି ଅବସରରେ ତେନ୍ତିଖୁଣ୍ଟି ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାବା ଘୁମେରେଶ୍ୱର ଶୈବପୀଠରେ ଶିବରାତ୍ରିରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ବହୁତ ବଢିଆ ଲାଗୁଛି, ପୁରା ସହଳି, ପୁରା ଫାଷ୍ଟ ଟାଇମ ଏଇଟା ଆସିଛି, ବହୁତ ଖୁସି ଲାଗୁଛି। ଠିକ ଅଛି, ଠିକ ଅଛି, ଥ୍ୟାଙ୍କ ୟୁ। ଏହି ଶୈବପୀଠରେ ନବରଙ୍ଗପୁର ଜିଲ୍ଲାର ଓ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ଲକ୍ଷାଧିକ ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭିଡ଼ ଜମି ଜନସମୁଦ୍ର ପାଲଟି ଯାଇଥିଲା ଘୁମେରେଶ୍ୱର ଶୈବପୀଠ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।